श्री कृष्ण का वंशी ध्वनि सुनी थकिता है जमुना पानी मृग Thank you.
Oh.
ସାମାନ୍ୟ ସନ୍ନ୍ୟାସୀ ଆଜି କ'ଣ କରିଛି? ମୁଁ ଭ୍ରମର କରି ଯେଉଁମାନଙ୍କୁ ମହାବୀର ବୋଲି ଜ୍ଞାନ କରୁଥିଲି, ଆଜି ସବୁ ତ କାର୍ଯ୍ୟ ମୋର ନିରାକୃତ ହେଲା। କି ଉପାୟରେ ସେ ରାମ ଲକ୍ଷ୍ମଣଙ୍କୁ ବିନାଶ କରିବି? କୌଣସି ଉପାୟ ଦିଶୁ ନାହିଁ। ମହାରାଜ, ଧୈର୍ଯ୍ୟ ଅବଲମ୍ବନ କରି ପୁଣ୍ୟ ମୁଣ୍ୟ ବିଶ୍ୱାସ କରନ୍ତୁ। ହେ ପ୍ରଭୁ ଉମାରମଣ, ରାଜିତ ଦାସକୁ ରାମ ଲକ୍ଷ୍ମଣଙ୍କର କବଳରୁ ଉଦ୍ଧାର କର। ପ୍ରଭୁ ଉଦ୍ଧାର କର। ପ୍ରଭୁ ଉମାରମଣ ଦାସରେ
କହିଲେ ନିଶ୍ଚୟ ଛତୁ ଦଳ କରି ଆସିବି ମୁଁ କହେ ପ୍ରଭାକର ଗୁଣମଣି ମୋର ନନ୍ଦନ ଜାଣିଅଛି ମୁଁ ହି ତୋର ବିକ୍ରମ ଅବହେଳା କରି ଆସିଛୁ ଫେରି ରାମ ଲକ୍ଷ୍ମଣ ହସିବେ ଆମର ତାଳି ମାରି ସେ ତ ଆରେ କୁମର ବେଲି ଅନୁମତି ଗାଅ ତୁମେ ଗାମ ଲକ୍ଷ୍ମଣକୁ ମାରି ନ ମେରେ ଯଶ ରଖି ଯାଅ ଭବେ ପ୍ରଭାକର କହିରେ ଦିନ ପ୍ରଭାକର କହି ହଁ ବାବୁ ମେଘନାଥ ତୋତେ ଅନୁମତି ଦେଲି ରାମ ଲକ୍ଷ୍ମଣଙ୍କୁ ବିନାଶ କରି ଏ ଲଙ୍କାର ବିଜୟ ପତାକା ଉଡ଼ାଇ ଆସ କେବେ ଯାଏ ଯଜ୍ଞ କରି ଦେବଦମରଥ ବାହାର କରି ଯୁଦ୍ଧକୁ ଅଗ୍ରସର ହୁଏ ମୋ କଥା ଶୁଣି ସାର୍ ପୁନରାୟ ଯୁଦ୍ଧକୁ ଯିବୁ ଆରେ ମୋ ଜୀବ ଜୀବନ ମାତ ବାଟ ଥରେ ହୃଦୟ ଜ୍ଞାନ ଗୁଣ ମଣିରେ ଆଉ ନ ଯାଅ ସମରେ ନୁଆଇ ରାମ ଜାଣିଅଛି
ଅଛି ତତେ ବାରମ୍ବାର
ମୋତେ ଏବେ ବିଦାୟ ଦିଅ ମା ଲମ୍ପଟ ଅତ୍ୟାଚାର ଯେତେ ବୁଝାଇଲେ ବୁଝିଲୁ ନାହିଁ କେଉଁ ମହାକାଳ ଫଳରୁ ତୋତେ ସ୍ୱାମୀ କରି ପାଇଥିଲି ମା ତୋ ମୁଖରୁ ଏ ନିନ୍ଦାବାଣୀ ସହ୍ୟ ନାହିଁ ତୁ ମନ ଦୁଃଖ କର ନା ମା ନିରାପଦରେ ଗୃହକୁ ଫେରିଆ ଅନୁକୂଳ ବେଳେ ମାଆର ବାରଣ ବାକ୍ୟ ଉତ୍ସାହ ବାକ୍ୟ ଉଭୟ ଯଶ ଲାଭର ଚିହ୍ନ ମୋତେ ମାଆର ବାରଣ ବାକ୍ୟ ଦ୍ୱାରା ତୋର ବିଜୟ ସୁନିଶ୍ଚିତ ତେବେ ବାବୁ ମେଘନାଦ ଶୀଘ୍ର ଯଜ୍ଞ କରି ରଥ ବାହାର କରିବାର ଉପାୟ କର
ଲୋକପତି, ମୁଁ ତୁମ୍ଭମାନଙ୍କ ସମ୍ମୁଖରେ ପ୍ରତିଜ୍ଞା କରି କହୁଛି, ଏଥର ଯଦି ରାବଣ ଯୁଦ୍ଧକୁ ଆସେ ମୁଁ ତାକୁ ନିଶ୍ଚୟ ବିନାଶ କରିବି, ଏଥିରେ ସନ୍ଦେହ ନାହିଁ। ପ୍ରଭୁ, ମୁଁ ବର୍ତ୍ତମାନ ସମ୍ବାଦ ପାଇଲି ରାବଣ ଆପଣଙ୍କଠାରୁ ହାରିଯାଇ ଅତି କଷଣ ହୋଇ ପଡ଼ିଛି, ଇନ୍ଦ୍ରଜିତ ଯୁଦ୍ଧକୁ ଆସିବା ନିମିତ୍ତ ସଜ୍ଜିତ ହୋଇଛି, ଆପଣ ସାବଧାନ ନୁହନ୍ତୁ। ଇନ୍ଦ୍ରଜିତ ଆସିଲେ ସୁଦ୍ଧା ଆଜି ଏ ରାମଚନ୍ଦ୍ର କବଳରୁ ଉଦ୍ଧାର ପାଇବା ଅସମ୍ଭବ। ଇନ୍ଦ୍ରଜିତ ସାମାନ୍ୟ ବୀର ବୋଲି ମନେ କରନ୍ତୁ ନାହିଁ, ସେ ଯଦି ନିକୁମ୍ଭୀର ବଟ ମୂଳ ହୋମ କରେ ତେବେ ସେ ବର ପାଇଛି, ଅଗ୍ନିରୁ ଦେବର୍ଦ୍ଧନ ରଥ ବାହାରିବ, ତା ଉପରେ ବସି ଯୁଦ୍ଧ କଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଏପରିକି ବୀର କେହି ନାହିଁ ତାର ସମକକ୍ଷ ହେବ। ସେ ତହିଁରେ ବସି ବାହାରିବାକୁ ବାହାରୁଛି, ଆପଣ ସାବଧାନ ନୁହଁ। କିନ୍ତୁ ପ୍ରଭୁ, ତାର ଅଭିଶାପ ଅଛି, କୌଣସି ବୀର ତାକୁ କ୍ଷଣ କାଳ କହିଁ ରଥ ନଷ୍ଟ କରିଦିଏ ତେବେ ସେ ରଥ ନଷ୍ଟ ହୋଇଯିବ, ଆପଣ ସାବଧାନ ଥିବେ। ଧନୁ ଭାଙ୍ଗି ଯୁଦ୍ଧରୁ ହାରିଯାଇ ପୁନରାୟ ଦୌଡ଼ୁଛି, କହୁଅଛି ସତ୍ୟମୟୀ ଆହେ ଲଙ୍କପତି, ଆସିଲେ ସେ ଇନ୍ଦ୍ରଜିତ ମାରିବି ଗୋଡ଼ାଇ, ସ୍ୱର୍ଗ ମର୍ଯ୍ୟ ପାତାଳରେ ପଳାଇ ପଶିଲେ ଲକ୍ଷ୍ମଣର ସ୍ୱରରୁ ସେ ନଦୀବ ନଦୀବ ସତ୍ୟ ସତ୍ୟ ତ୍ରିବାଳ ସତ୍ୟ। ବାକ୍ୟ ରାବଣଠାରେ ଖଟିପାରେ, ମାତ୍ର ଇନ୍ଦ୍ରଜିତ ପକ୍ଷେ ସହଜ ନୁହେଁ। ହଉ, ସିଏ ଆସି ଦେଖିବା ତାର ପରାକ୍ରମ। ଘର ବାପ ପଲା
ଯାହାକୁ ମୁଁ ଖୋଜୁଥିଲି ତାହାକୁ ପାଇଗଲି। ରାମଚନ୍ଦ୍ର ମନାଇ ମର୍କଟେ ବୀର ଶିରୋମଣି ଦେଇ ଦେଇ ପରିଚୟ ମାନ ଧରି ଦୁଃଖ ଲଙ୍କାରେ ପ୍ରବେଶ ଦେଇଛୁ ଆଜି ସର୍ପରାଜ କାଇ ବିଞ୍ଚ ଧଂସ କାରି ବୀର ବିଞ୍ଚ ଭାଉ କାହିଁ ପୁଣି ସେଇ ସାମାନ୍ୟ ସନ୍ନ୍ୟାସୀ ଜାଣୁରେ ମୂର୍ଖ ଯେଉଁ ଇନ୍ଦ୍ରହିତ ନାମରେ ସଦାବିକମ୍ପିତ ଯେଉଁ ଇନ୍ଦ୍ରହିତ ଇଚ୍ଛା କଲେ କ୍ଷଣଙ୍କ ମଧ୍ୟରେ ସରକାରଙ୍କୁ ବସସ୍ତ କରାଇପାରିବ ତୁମ୍ଭମାନଙ୍କର ଆଉ ରକ୍ଷା ନାହିଁ। ମିଥ୍ୟାବାଦୀ ପାପାଚାରୀ ତୁମ୍ଭ ଠାରୁ ବଳିକେ ନିର୍ଲଜ ସଂସାରେ ବାରମ୍ବାର ହାରି ତୁମ୍ଭେ ପିତା ପୁତ୍ର ବେଦି କୁକୁର ପରାୟ ଲାଗ କରିଣ ଗର୍ଜନ ପବିତ୍ର ବ୍ରାହ୍ମଣ କୂଳେ ହୋଇଣ ଜନମ ବିଶେଷତଃ ପୂର୍ଣ୍ଣମୟ ବିଶ୍ରବା ଔରସେ ପର ନାରୀ ଚୋରି କରି ଦେଖାଓ ଗାରିମା ବାରମ୍ବାର ହାରି ପୁଣି ମୋହର ସମୀପ ବହେ ଯେବେ ବୀର ରକ୍ତ ଧମନୀରେ ତମ ନ ଯାଅ ପଳାଇ ମୋହ ସମୀପରେ ଏବେ କର ତୁ ସମର ଜଳ ଯିବ ବୀରତ୍ୱର ଗାରିମା ତୁ ସଙ୍କଟରୁ କିପରି ଏମାନଙ୍କ ନିକଟରୁ ଉଦ୍ଧାର ପାଇବି କ'ଣ କରିବି ଯାଉଛି ଏ ସମୟରେ ଏକମାତ୍ର ଉପାୟ ମାୟା ଯୁଦ୍ଧ ତାହା ଛଡ଼ା ଆଉ କିଛି ଉପାୟ ନାହିଁ ଯେକୌଣସି ଉପାୟରେ ଶତ୍ରୁକୁ ବିଜୟ ନ କରି ମୁଁ ଏ ନୀଲଜ ମୁଖ କଦାପି ପିତୃଦେବଙ୍କୁ ଦେଖାଇବି ନାହିଁ ଏହା ସତ୍ୟ ରେ ନୀଲଜ ଭାବୁଛୁ କ'ଣ ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ ଆରେ ମୂର୍ଖ କେଣ କେଣ କାଦୁ କର ଏଇ କାଣି ଦେବି ତମକୁ ବାକ୍ୟ ପୁରସ୍କାର
ଭିତର ମାୟା ଯୁଦ୍ଧରେ ଆମ୍ଭମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଉପାୟ ନାହିଁ ଭାଇ, ଆଉ ଉପାୟ ନାହିଁ। ଆମ ଧର୍ମ ଯେବେ ସତ୍ୟ ହୋଇଥିବ ଆମ୍ଭେମାନେ ଉଦ୍ଧାର ଉଦ୍ଧାର ପାଇବା। ଆମ ସୈନ୍ୟମାନେ କିଏ କେଉଁଆଡ଼େ ପଳାଇଗଲେଣି? ଲକ୍ଷ୍ମଣରେ ସେମାନେ ତାଙ୍କର ଜୀବନ ଘେନି କିଏ କେଉଁଆଡ଼େ ପଳାଇଗଲେଣି? ଇନ୍ଦ୍ରଜିତ ଇନ୍ଦ୍ରଜିତ, ଧର୍ମ ଯୁଦ୍ଧ କରି ଆମ୍ଭମାନଙ୍କୁ ପରାସ୍ତ କର, ସେଥିରେ ତିଳେ ହେଲେ ଦୁଃଖ ନାହିଁ। ଏପରି ଅଧର୍ମ ଯୁଦ୍ଧ କରି ଆଉ ଅକୀର୍ତ୍ତି ନେ ନାହିଁ। ଯଦି ତୁ ପ୍ରକୃତରେ ବୀର, ତେବେ ସମ୍ମୁଖ ଯୁଦ୍ଧ କରି ଆମ୍ଭମାନଙ୍କୁ ପରାସ୍ତ କର, ଏପରି ନିନ୍ଦନୀୟ କାର୍ଯ୍ୟ କର ନାହିଁ। ଏମାନଙ୍କୁ ପରାସ୍ତ କରିବାକୁ ହେଲେ ଇଏ ଠିକ୍ ସମୟ ଯାଉଛି। ଇନ୍ଦ୍ରନାଥ ଦତ୍ତ ନାଗଫାସ କ୍ଷେପଣ କରି ଏହାଙ୍କୁ ବିନ୍ଧିଦେବି। ଶୀଘ୍ର ଲଙ୍କା ଅଭିମୁଖ ଯାତ୍ରା ଆରମ୍ଭ କର।